ଫ୍ରେଣ୍ଡସ୍, ଏଥର ନାଲକୋ ବିଶ୍ୱକର୍ମା ପୂଜାରେ ଏମିତି ଗୋଟେ ସିଂହ ଦେଖିବାକୁ ମିଳିବ ଆଉ ପୁତନା ରାକ୍ଷସୀ ମଧ୍ୟ ଦେଖିବାକୁ ମିଳିବ। ଏତେ ସୁନ୍ଦର ସଜାସଜି ଦେଖିକି ଖୁସି ଲାଗିଲା। ଏଠି ଆପଣମାନେ ରିଲ୍ସ କରିପାରିବେ। ଛୋଟ ଛୁଆଙ୍କ ପାଇଁ ଦୋଳି ମଧ୍ୟ ଥିଲା। ଶଙ୍ଖ, ଏତେ ସୁନ୍ଦର ସୁନ୍ଦର କଣ୍ଢେଇ ଦେଖିକି ମନ ତ ହଉଥିଲା ସବୁ ଟେକି ନେବା ପାଇଁ। ହେଲେ ଅସଲ କଥା ହେଲା, ଧନ ଥିଲେ ସିନା ମନ, ନହେଲେ ଖାଲି ଖାଲି। ଷ୍ଟେସନାରୀ ଜିନିଷ, ଚପଲ, ବେଲୁନ କେତେ ସୁନ୍ଦର ସୁନ୍ଦର ଥିଲା। ଛୋଟ ଛୁଆଙ୍କ ପାଇଁ ଗାଡ଼ି ଗୁଡ଼ା ସବୁ ଥିଲା। ମୋ ପୁଅ ଦେଖିକି ଖାଲି ଏଇଟା ନବା, ସେଇଟା ନବା କହିକି ଜମା ରଖେଇ ଦଉନଥିଲା। ଏତେ ସବୁ ପରେ ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେଲୁ। ପୂଜା ଦେଖିବାକୁ ଯିବ ଆଉ ଆଇସ୍କ୍ରିମ୍ କିଛି ଖାଇବନି, ସେଇଟା ମୋ ଦ୍ୱାରା ହବନି। କେତେ କେତେ ଷ୍ଟଲରେ କେତେ କେତେ ପ୍ରକାରର ଖାଇବାକୁ ମିଳିବ, ସେଇଟା ତ ଆପଣମାନେ ଗଲେ ଜାଣିବେ। ମୁଁ ଆଉ ମୋ ସ୍ୱାମୀ ଠୁଙ୍କା ପୁରୀ ଖାଇବାକୁ ଯାଇ ଆମର ବେକାରରେ 200 ଟଙ୍କା ପାଣିରେ ପଡ଼ିଯିବ ବୋଲି ମୁଁ ଭାବିନଥିଲି। ଏରେ ଏତେ ତେଲ ଆଉ ତରକାରୀରେ ଏତେ ମସଲା ମସଲା ଲାଗୁଥିଲା, ଜମା ଟେଷ୍ଟ ନଥିଲା। ଅଧା ଆମେ ଛାଡ଼ିକି ଆସିଲୁ। ମୋ ସାଙ୍ଗ ଘରେ ଗୋଟେ ରାତି ରହିକି ଆମେ ବାହାରି ପଡ଼ିଲୁ ଘରକୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ କରିଦେବେ। ରହିଲି ସାଙ୍ଗମାନେ, ଜୟ ଶିବ ଶମ୍ଭୁ।